ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସାଙ୍ଗମାନେ ଆପଣମାନେ ତ ଜାଣିଥିବେ 2 ଦିନ ତଳେ ଯେଉଁ ଦୁର୍ଘଟଣା ହେଇଥିଲା ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା। ତ ସାଙ୍ଗମାନେ ଆମେ ତ ସେଥିରେ କିଛି କରିପାରିବାନି। ଯଦି ବି କେହି ବି କିଛି ବି ଟିକେ ବି ସାହାଯ୍ୟ କରିପାରୁଛନ୍ତି ନିଶ୍ଚୟ ସାହାଯ୍ୟ କରନ୍ତୁ। ସାହାଯ୍ୟ କରି ଆପଣମାନେ ଛୋଟ ହେଇଯିବେନି। ଆପଣ ନିଜେ ନିଜକୁ ଧନ୍ୟ ମନେ କରିବେ। ସେଠି କିଏ ବି ଯାହା ବି ଟିକେ ସାହାଯ୍ୟ କରିପାରିବେ ନିଜ ନିଜକୁ ଧନ୍ୟ ମନେ କରିବେ, ଗର୍ବ ଅନୁଭବ ମନେ କରିବେ ସେ ଟିକେ ସାହାଯ୍ୟ କରି। ଏମିତି ଦୁର୍ଘଟଣା ଆଗରୁ କେବେ ବି ହେଇନି ଆମ ରାଜ୍ୟରେ। ପ୍ରଥମ ଥର ପାଇଁ କିଛି ଅନ୍ୟ ଏତେ ବଡ଼ ଦୁର୍ଘଟଣା ହେଇଛି। ମାନେ ଏମିତି ଏକ ଦୁର୍ଘଟଣା ମାନେ ଏବେ ମୁଁ ଯଦି ୟୁଟ୍ୟୁବ୍ ଆଡ଼ଉଛି, ଫେସବୁକ୍ ଆଡ଼ଉଛି, ଇନଷ୍ଟାଗ୍ରାମ୍ ବି ଆଡ଼ଉଛି, ସେଇ ଦୁର୍ଘଟଣାର ଫଟୋ, ସେଇ ଭିଡ଼ିଓ ଆଗକୁ ଆସୁଛି ଭାରି। ଏତେ ଦୁଃଖ ଲାଗୁଛି। ମାନେ ଆପଣ କ'ଣ ଭାବୁଥିବେ କ'ଣ ନାହିଁ, ସମସ୍ତଙ୍କ ମାନେ ପାଠଟା ଗୋଟେ ତ ସମାଧାନ ହୋଇନଥାଏ। ସମସ୍ତେ ସେଇଆ ଭାବୁନଥିବେ। ଯେଉଁମାନେ ବି କିଛି ବି ସାହାଯ୍ୟ କରିପାରୁଛନ୍ତି ନିଶ୍ଚୟ କରନ୍ତୁ। ଯେଉଁ ଗର୍ବ ଅନୁଭବ କରିବେ। ଓଡ଼ିଶାବାସୀ ହିସାବରେ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ସାଙ୍ଗମାନେ ନିହାତି ଭାବରେ ସାହାଯ୍ୟ କରନ୍ତୁ ଯଦି କିଛି ବି ଆପଣଙ୍କ ଦ୍ୱାରା ହେଲ୍ପ ହେଇପାରୁଛି। ଏତେ ସାରା ଲୋକ ମାନେ ଏବେ ଖବର ଆସୁଛି କି 300 ଜଣଙ୍କର ମୃତ୍ୟୁ ହୋଇସାରିଛି। 1000 ଲୋକ ଏବେ ଆହତ ହୋଇଯାଇଛନ୍ତି। ଆପଣମାନେ ନିଶ୍ଚୟ ଭଗବାନଙ୍କୁ ଗୋଟେ ଦୀପ ଜଳାନ୍ତୁ କି ଭଗବାନଙ୍କୁ ଡାକନ୍ତୁ, ଯେଉଁଥିରେ କି ଯେଉଁମାନେ ନିଜ ଲୋକ ସବୁ ଖୋଜିଛନ୍ତି ବା କିଛି ବି ହେଇଛନ୍ତି ସେମାନେ ନିଜ ଲୋକଙ୍କୁ ପାଇଯାଆନ୍ତୁ, ଭଲରେ ପାଆନ୍ତୁ। ଆଉ ସବୁ ଯେଉଁମାନେ ବି ଆହତ ହେଇଛନ୍ତି ସବୁ ଭଲ ହୋଇଯାଆନ୍ତୁ, ଏତିକି କାମନା କରନ୍ତୁ। ମାନେ ଯେମିତି କୁହନ୍ତି ଆଶୀର୍ବାଦ ହୋଇଥାଏ, ଜଣଙ୍କ ଆଶୀର୍ବାଦ ପଡ଼େ। ତ ଦୁଆ କରନ୍ତୁ, ଏମିତି ଦୁଆ କରନ୍ତୁ କି ଯେମିତି ଭଗବାନ ଶୁଣିବେ। ଭଗବାନ ନିଶ୍ଚୟ ଶୁଣିବେ। ଭଗବାନ ଶୁଣନ୍ତି, ସେ ପଥର ହେଲେ ବି ଶୁଣନ୍ତି। ତ ନିଶ୍ଚୟ ଦୁଆ କରନ୍ତୁ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ।